ମୁଖ୍ୟମନ୍ତ୍ରୀଙ୍କ କିଛି ନିଆରା ଅନ୍ଦାଜ ସହ ପ୍ରଥମ ଥର ଏପରି ଫଟୋ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। କିଛିଦିନ ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି। ଏହି ସମୟରେ ମଙ୍ଗଳବାର କିଛି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ ବିଜେଡିର ଅନ୍ଦରମହଲରେ ସୃଷ୍ଟି କରିଛି କମ୍ପନ। ଆଗକୁ କ'ଣ କରିବେ ନବୀନ, କେଉଁ ନିଷ୍ପତ୍ତି ନେବେ? ନୀଳାଦ୍ରି ବିଜେପରେ ନିଜ ଟିମ୍ର ନବକଳବର କରିବେ ନା ନିଷ୍ପତ୍ତି ଉପରେ ବ୍ରେକ୍ ଲଗାଇବେ? ଏପରି କିଛି ଆଶା ଆଶଙ୍କାରେ ଦଳୀୟ ନେତା। ଦଳ ଭିତରୁ ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନିଷ୍ପତ୍ତି ନେଉଥିବା ପାୱାରଫୁଲ୍ ଗୋଷ୍ଠୀ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। କିଛି ନେତା ସମ୍ପ୍ରସାରଣ ସପକ୍ଷରେ ଥିବାବେଳେ ଆଉ କିଛି ନେତା ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ବିରୋଧ କରୁଛନ୍ତି, ଯାହା ନବୀନଙ୍କ ପାଇଁ ଅଡ଼ୁଆ ବଢ଼ାଇଛି। ତେବେ ମଙ୍ଗଳବାର ନବୀନଙ୍କ ବୈଠକ ମନ୍ତ୍ରିମଣ୍ଡଳ କି ସଂଗଠନ ସମ୍ପର୍କିତ, ସେ ନେଇ ଦଳୀୟ ନେତାଙ୍କ ପାଖରୁ ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ କଥା। ବୈଠକ ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ନବୀନ ତିନୋଟି ଜିଲ୍ଲା କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା କରିଛନ୍ତି। ଏହି କ୍ରମରେ ବୁଧବାର ମଧ୍ୟ ତିନୋଟି ଜିଲ୍ଲାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆଶାୟୀ ଲିଷ୍ଟରେ ଥିବା ବିଜେଡିର ବରିଷ୍ଠ ନେତା ତଥା ଦଳର ଉପସଭାପତି ଦେବୀ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ। ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ତାଙ୍କ ମନ୍ତ୍ରୀମାନଙ୍କ ସାଙ୍ଗରେ, ମନ୍ତ୍ରୀ ପରିଷଦର ସମସ୍ତ ସାଙ୍ଗରେ କରନ୍ତି, ତ ଆମ ସାଙ୍ଗରେ ଇଣ୍ଟରାକ୍ସନ୍ ଯାହା ନର୍ମାଲ୍ ଯେମିତି ରୁଟିନ୍ ଇଣ୍ଟରାକ୍ସନ୍ ହୁଏ ସେଭଳିଆ ପାର୍ଟି ବିଷୟରେ କି ଦଳର ମନ୍ତ୍ରୀମାନଙ୍କ ସାଙ୍ଗରେ ସେ କରିଥିବେ, ଗଭର୍ଣ୍ଣମେଣ୍ଟାଲ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ, ତାଠୁ ମୁଁ ଅଧିକ କିଛି ଜାଣେ, ତେଣୁ ଏଇଟା ହାଇପୋଥେଟିକାଲ। ଦୀର୍ଘ ଏକ ବର୍ଷ ଧରି ନବୀନ ନିଜ ଟିମ୍ର ନବକଳବର କରିବାକୁ ଚାହୁଁଥିଲେ ବି ବିବାଦୀୟ ମନ୍ତ୍ରୀମାନେ ବିଜେଡି ସୁପ୍ରିମୋଙ୍କ ପାଇଁ ବଢ଼ାଇଛନ୍ତି ଅଡ଼ୁଆ, ଯାହାକୁ ନେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କିତ ନିଷ୍ପତ୍ତି ନେବାକୁ ନବୀନ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା ହେଉଛି। ତେବେ ନଜର ପକାନ୍ତୁ କାହିଁକି ନବୀନ ଏବେ ନିଜ ଟିମ୍ର ନବକଳବର କରିପାରୁନାହାନ୍ତି, କ'ଣ ରହିଛି ଏହାର ପ୍ରମୁଖ କାରଣ? ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନବ ଦାସ, ପ୍ରତାପ ଜେନାଙ୍କ ଭଳି କିଛି ମନ୍ତ୍ରୀ ବିବାଦରେ ଥିବାରୁ ଏହି ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ କଲେ ତାହା ସତ ପ୍ରମାଣିତ ହେବାର ଭୟ ନବୀନଙ୍କୁ ଘାରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ତାହା ବୁମେରାଙ୍ଗ ହେବାର ଡର ବି ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିରୋଧୀ ଗୋଷ୍ଠୀଙ୍କ ପଲା ଭାରି ରହିଥିବାରୁ ନବୀନଙ୍କ ପାଇଁ ଏହା ଅଡ଼ୁଆ ବଢ଼ାଇଛି। ତେବେ ନବୀନଙ୍କ ଟିମ୍ର ନବକଳବର ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ହେଉଛି ପ୍ରେରୋଗେଟିଭ, ସେ କାହାକୁ ମନ୍ତ୍ରୀ କରିବେ, କାହାକୁ ମନ୍ତ୍ରୀ କରିବେନି, କାହାକୁ କେଉଁ ଦାୟିତ୍ୱ ଦେଇଛି, ସେଇଟା ଚିଫ୍ ମିନିଷ୍ଟରଙ୍କର ପ୍ରେରୋଗେଟିଭ, ଏଠି ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟରଙ୍କର ପ୍ରେରୋଗେଟିଭ। ଏହା ଭିତରେ ମଙ୍ଗଳବାର ନବୀନ ଡାକିଥିବା ବୈଠକରେ ଦଳୀୟ ନେତା ତଥା ମନ୍ତ୍ରୀମାନଙ୍କୁ ଫିଟନେସ୍ ମନ୍ତ୍ର ଦେଇଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ନିଜର ଓଜନ 20 କେଜି କମାଇଥିବା କହି ଦଳୀୟ ନେତାଙ୍କୁ ଫିଟ୍ ରହିବାକୁ ପରାମର୍ଶ ଦେଇଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।